ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆଚାର ବନେଇବା। ଆଚାର ଆମର ଏମିତି ବନେଇବା ଯେ ସେଥିରେ ଆଚାରରେ କୌଣସି ମସଲା ପଡ଼ିବନି, ବିନା ତେଲରେ ବିନା ମସଲାରେ ଆମେ ଆଚାର ବନେଇବା। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଲାଗିବ, ଆଉ ତାକୁ ସାଙ୍ଗେ ସାଙ୍ଗେ ବି ଖାଇପାରିବେ ଆପଣମାନେ। ଚାଲନ୍ତୁ ଆଚାର ବନେଇବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଆଉ ଆଚାରକୁ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ, ଆଉ ଯଦି ଭଲ ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତି କରିନେବା ଆଜିର ଆଚାର ବିନା ତେଲ ମସଲାରେ। ଦେଖନ୍ତୁ ଆଚାର ପାଇଁ ମୁଁ ନେଇଛି ରସୁଣ, ଲଙ୍କା, ଅଦା ଆଉ ଲେମ୍ବୁ ଆଉ ଲୁଣ। ଦେଖନ୍ତୁ ମୁଁ ଲଙ୍କାକୁ ଧୋଇକି ଭଲ ଭାବରେ ଶୁଖାଇ ଦେଇଥିଲି, ଆଉ ତାକୁ ମୁଁ କାଟିଦେଇଛି ଦେଖିପାରୁଥିବେ କେଉଁଭଳି, ଆଉ ରସୁଣ ଚୋପା ଛଡ଼ାଇଛି। ଅଦାକୁ ଆପଣ ଆଗେ ଛଡ଼ାଇଦେବେ, ତାପରେ ଧୋଇଦେବେ, ତାପରେ କାଟିବେ। କାଟି ସାରିଲା ପରେ ତାକୁ ଜମା ଧୋଇବେନି, ଆଚାର ଜମା ଭଲ ହେବନି। ଦେଖିପାରୁଥିବେ ମୁଁ କେତେ ଭଲ ଭାବରେ କାଟିଦେଇଛି। ଆଉ ଏବେ ଆମେ ରସୁଣ ଆମର ମଝିରୁ ଦୁଇ ଫାଳ ହୋଇଛି, ଗୋଟା ରସୁଣ ନୁହେଁ, ଦୁଇ ଫାଳ ହୋଇଛି। ଆଉ ଲଙ୍କା, ଲେମ୍ବୁ, ଆଚାର, ଯେଉଁ ଆମର ଅଦା ସବୁ କାଟିଦେଇଛି। ଏକୁ ଆପଣ ମୁଁ ଅଳ୍ପ ନେଇଛି ସାମଗ୍ରୀ, ମୁଁ ଯାହା ବି ବନାଏ ଅଳ୍ପ ଅଳ୍ପ ନିଏ, ବେଶୀ ନେଇନି, କାହିଁକି ସେ କାରଣ ପରେ ଜାଣିବେ। କିନ୍ତୁ ଏବେ ଦେଖନ୍ତୁ ମୁଁ ଗୋଟେ କାଚ ବୋତଲ ତା ଭିତରେ ମୁଁ ନାଇଦେଲି, ଆପଣଙ୍କ ପାଖରେ ଯାହା ଥିଲେ ନାଇଦେବେ। ଦେଖନ୍ତୁ ସବୁଗୁଡ଼ିକ ମୁଁ ଜାର୍ ଭିତରେ ପୁରେଇ ଦେଇଛି, ଆପଣ ଦେଖିପାରୁଥିବେ। ଏବେ ଆକୁ ଆପଣ ଜମା ବି ଧୋଇବେନି, କାଟି ସାରିଲା ପରେ ଧୋଇବେନି, ଜମା ବି ଭଲ ଲାଗିବନି। ତ ଦେଖନ୍ତୁ ଏବେ ଏଥିରେ ମୁଁ ଲୁଣ ଦେବି, ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ତ ଲୁଣ ମୁଁ ଗୋଟେ ଚାମଚ ଟିକିଏ କମ୍ ଦେଇଛି। ତ ଆମର ଏଥିରେ ଏବେ ଲେମ୍ବୁ ଚୁପୁଡ଼ିବା, ଲେମ୍ବୁ ମୁଁ କାଟିଦେଇଛି ଦେଖିପାରୁଥିବେ। ଏବେ ଏଥିରେ ମୁଁ ମଞ୍ଜି ବି କାଟିଦେଇଛି, ଏବେ ଆକୁ ଆମେ ଆ ଭିତରେ ଚୁପୁଡ଼ି ଦେବା। ଏଥର ଖାସ୍ ଜିନିଷ ହେଉଛି ଲେମ୍ବୁ, ଲେମ୍ବୁଟା ଆମର ନିହାତି ଦରକାର, ଲେମ୍ବୁ ନଦେଲେ କି ଆଚାର ହୋଇପାରିବନି। ତ ସେତିକି ସ୍ୱାଦିଷ୍ଟ, ସେଥିପାଇଁ ଲେମ୍ବୁ ଚୁପୁଡ଼ି ଦେବା। ଦେଖନ୍ତୁ ଦେଖନ୍ତୁ ମୁଁ ସବୁ ଲେମ୍ବୁ ଆ ଭିତରେ ଚୁପୁଡ଼ି ଦେଉଛି। ମୁଁ ଏଥିରେ ଗୋଟିଏ ଲେମ୍ବୁ ଦେଇଛି, ଆପଣ ମାନେ ଯଦି ଅଦା ରସୁଣ ଲଙ୍କାର ମାତ୍ରା ଅଧିକା ବଢ଼େଇବେ, ତ ଯଦି ଅଧିକା ଆହୁରି ନେବେ ତ ଲେମ୍ବୁର ମାତ୍ରା ଅଧିକା ବଢ଼ିବ। ତ ଲେମ୍ବୁ ଏଥିରେ ଆମର ଲଙ୍କା ଅଦା ଦେଖନ୍ତୁ ମୁଁ ଚୁପୁଡ଼ି ଦେଇଛି, ଆକୁ ଏବେ ମୁଁ ଖରା ରଖିବି। ତ ଆମର ଏଇଟାର ଖାସ୍ ହେଉଛି ଯେ ଲେମ୍ବୁ ରସରେ ଆମର ଲଙ୍କା ଅଦା ଆଉ ରସୁଣ ସିଝିବ, ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ମୋର ଦେଖିପାରୁଥିବେ କେତେ ରସ ହୋଇଯାଇଛି, ଏକୁ ମୁଁ ଖରା ନେଇକି ରଖିଦେଉଛି। ଆପଣ ଏଇଭଳି ନିହାତି ଭାବେ ଆଚାରଟି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ୟାକୁ ଅଳ୍ପ ଦେବେ, ଆକୁ ମୁଁ ଭଲ ଭାବରେ ଫେଣ୍ଟିବା ପାଇଁ ଅଳ୍ପ ଦେଇଛି। ଦେଖନ୍ତୁ ମୁଁ ଖରାରେ ରଖିଥିଲି, ଗୋଟେ ଦିନ ଖରାରେ ରହିଲେ ଇଏ ବହୁତ ଟେଷ୍ଟ ହୋଇଥାଏ। ଏହି ଅତି ସହଜ ଆଚାର ରେସିପିଟିକୁ ଆପଣମାନେ ନିହାତି ଭାବେ ବନେଇବେ, କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଯଦି ଏହି ଆଚାର ରେସିପିଟି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭ ଶେଷ ନ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।